ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ପ୍ରଗତିଶୀଳ କୃଷି ନୀତି କ୍ରମରେ ନୂଆ ନୂଆ ପଦକ୍ଷେପ ସବୁ ହାତକୁ ନେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ କୃଷି ଭଳି ଏକ ପାରମ୍ପରିକ କ୍ଷେତ୍ରକୁ ଶିଳ୍ପ ବା ଉଦ୍ୟୋଗରେ ପରିଣତ କରିବା ଲାଗି ଏକ ବିଶେଷ ପରିକଳ୍ପନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ କୃଷି ଉଦ୍ୟୋଗୀ ଭାବେ ଗଢ଼ିବା, ସେମାନଙ୍କର ଆୟ ବୃଦ୍ଧି ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ ଜୈବିକ ସାର, କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ, କୃଷି ଯନ୍ତ୍ରପାତି ଓ କୀଟନାଶକ ପ୍ରସ୍ତୁତି, ଆଗ୍ରୋ କ୍ଲିନିକ୍ ଓ କୃଷି ସେବା କେନ୍ଦ୍ର ସ୍ଥାପନ ଭଳି 29 ପ୍ରକାର କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବିଭିନ୍ନ ପ୍ରକାର ଫୁଲ ଓ ଫଳ ଚାଷ ତଥା ଏହାର ପ୍ରକ୍ରିୟାକରଣ ଭଳି 32 ପ୍ରକାରର ଉଦ୍ୟାନ କୃଷିଭିତ୍ତିକ ଉଦ୍ୟୋଗକୁ ମିଳୁଛି ପ୍ରୋତ୍ସାହନ। ସେହିପରି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ, ଆକ୍ୱା ସପ୍ ସ୍ଥାପନ ଓ ମଧୁର ଜଳ ମୁକ୍ତା ଚାଷ ଭଳି 16 ପ୍ରକାର ମତ୍ସ୍ୟଭିତ୍ତିକ ଉଦ୍ୟୋଗ ଏବଂ କ୍ଷୀର, ମାଂସ ଓ ଅଣ୍ଡା ଉତ୍ପାଦନ ଭଳି 16 ପ୍ରକାର ପ୍ରାଣୀ ସମ୍ପଦ ଭିତ୍ତିକ ଉଦ୍ୟୋଗ ପାଇଁ ମଧ୍ୟ ଦିଆଯାଉଛି ପ୍ରୋତ୍ସାହନ। ଏହା ସହ ଶୀତଳ ଭଣ୍ଡାର ଓ ଗ୍ରାମୀଣ ପଣ୍ୟାଗାର ଭଳି 22 ପ୍ରକାର ବିଭିନ୍ନ ଅନ୍ତର୍ବିଭାଗୀୟ ଉଦ୍ୟୋଗ ସ୍ଥାପନ ପାଇଁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଏଭଳି ବିଭିନ୍ନ କ୍ଷେତ୍ରରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛି ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ବା ଆପିକଲ୍। ଏଥିରେ ସାଧାରଣ ବର୍ଗର ପୁରୁଷ ଉଦ୍ୟୋଗୀଙ୍କ ପାଇଁ ନିବେଶ ହୋଇଥିବା ସ୍ଥାୟୀ ପୁଞ୍ଜି ଉପରେ 40% ରିହାତି ପ୍ରଦାନ କରାଯାଉଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି, ମହିଳା ଉଦ୍ୟୋଗୀ, ତୃତୀୟ ଲିଙ୍ଗ, ଭିନ୍ନକ୍ଷମ ବ୍ୟକ୍ତି ତଥା କୃଷି ଓ ଆନୁଷଙ୍ଗିକ ବିଜ୍ଞାନରେ ସ୍ନାତକଧାରୀଙ୍କୁ ସ୍ଥାୟୀ ପୁଞ୍ଜି ଉପରେ 50% ରିହାତି ମିଳୁଛି। ଉଦ୍ୟୋଗ ପ୍ରତିଷ୍ଠା ହେବାକୁ ଥିବା ଜମି ମୂଲ୍ୟକୁ ଛାଡ଼ି ନିବେଶ ହୋଇଥିବା ସ୍ଥାୟୀ ପୁଞ୍ଜି ଉପରେ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଛି। କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଚାଷୀ ଓ ଉଦ୍ୟୋଗୀମାନଙ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ୱେବସାଇଟ୍ sugam.odisha.gov.in ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆଧାର କାର୍ଡ, ଜମି ପଟ୍ଟା, ଆବଶ୍ୟକ ସ୍ଥଳେ ସବ୍ ରେଜିଷ୍ଟର ଅଫିସରେ ସର୍ବନିମ୍ନ 15 ବର୍ଷର ଲିଜ୍ ସୂତ୍ରରେ ଜମିର ଚୁକ୍ତିନାମା, ଜନ୍ମ ତାରିଖ ପ୍ରମାଣପତ୍ର, ପ୍ରକଳ୍ପ ବିବରଣୀ ଏବଂ ଅନୁସୂଚିତ ଜାତି ଓ ଜନଜାତି, ଭିନ୍ନକ୍ଷମ ଏବଂ ତୃତୀୟ ଲିଙ୍ଗ ବର୍ଗର ଆବେଦନକାରୀଙ୍କୁ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରିବାକୁ ହେବ। ମୁଁ ଆପିକଲରୁ ଆଗ୍ରୋ ସର୍ଭିସ ସେଣ୍ଟର ସ୍କିମ୍ରେ ଗୋଟେ ପାଇଥିଲି ଗୋଟେ ପ୍ରୋଜେକ୍ଟ। ସେଥିରେ ମୁଁ ଟ୍ରାକ୍ଟର କିଣିଥିଲି, ହାରଭେଷ୍ଟର କିଣିଥିଲି, ଏମିତି ସାତଟା ଆଇଟମ୍ କିଣିଥିଲି। ଆମକୁ ଆପିକଲ ପାଖାପାଖି 16 ଲକ୍ଷ 10 ହଜାର ଟଙ୍କା ସବସିଡ଼ି ଆକାରରେ ପ୍ରଦାନ କରିଥିଲା, ଯାହାକି ମୋତେ ଲୋନ୍ ସୁଝିବାକୁ ସୁବିଧା ହେଇଗଲା। ଏମ୍କେଭିୱାଇର ବର୍ତ୍ତମାନ ମୁଁ ଆଗ୍ରୋ ଇକୋ ଟୁରିଜିମରେ ଗୋଟେ ପ୍ରୋଜେକ୍ଟ ନେଇଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସେଥିରେ କୋଟିଏ ଟଙ୍କା ଆସିବ। କୋଟିଏ ଟଙ୍କା ଉପରେ 50 ଲାକ୍ସ ପର୍ଯ୍ୟନ୍ତ ସବସିଡ଼ି ଆମେ ପାଇପାରିବୁ। ଓଡ଼ିଶା ସରକାର ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ ଦେଇଛନ୍ତି। ବିଭିନ୍ନ ପ୍ରକାର ସବସିଡ଼ି ଆମେ ପାଇଛୁ ଏବଂ ସେମାନଙ୍କଠୁ ଟେକ୍ନୋଲୋଜି ବି ପାଇଛୁ। ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ମୋ ହୃଦୟ ସହିତ ମୁଁ thanks କହିବି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶାର ଆଧୁନିକ କୃଷି କ୍ଷେତ୍ର ପାଇଁ ଏକ ନୂଆ ସମ୍ଭାବନା। ଏଭଳି ଅଭିନବ ପ୍ରୟାସ ରାଜ୍ୟର ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ସହ ଗ୍ରାମୀଣ ବିକାଶ କ୍ଷେତ୍ରକୁ ଦେଇଛି ଏକ ନୂତନ ଦିଗ୍ଦର୍ଶନ। ଫଳରେ ଓଡ଼ିଶାରେ ଆଜି ସୃଷ୍ଟି ହୋଇଛନ୍ତି ଅନେକ ସଫଳ କୃଷି ଉଦ୍ୟୋଗୀ।